ବଡ଼ ଦୁଃଖ ଓ ଅନୁତାପର ବିଷୟ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନଜାତି ସମ୍ପ୍ରଦାୟର, ଭାରତ ସରକାରର ମହାମହିମ ରାଷ୍ଟ୍ରପତି ଆଦିବାସୀ ସମ୍ପ୍ରଦାୟର। ଏମାନେ ମଧ୍ୟ କର୍ଣ୍ଣପାତ କରୁନାହିଁ, ସେ ଅଞ୍ଚଳର ବିଧାୟକ ମଧ୍ୟ କର୍ଣ୍ଣପାତ କରୁନାହିଁ। ଯଦି ଜାତିବାଦ ବଞ୍ଚିକି ରହେ, ତେଣୁ ସଂରକ୍ଷଣ, ବାବା ସାହେବ ଆମ୍ବେଦକର ଯେଉଁ ସଂରକ୍ଷଣ ଦେଇଛନ୍ତି, ତାହା ମଧ୍ୟ ରହିବ ନାହିଁ। ତାଙ୍କ ନିଯୁକ୍ତି ପତ୍ର ପାଇଲା ପରେ ଉଚ୍ଚ ବର୍ଗର ଲୋକ, ଯେହେତୁ ସେ ଦଳିତ ଅଛୁଆଁ ଶ୍ରେଣୀର ଲୋକ ବୋଲିକି ଏତେ ଜୋରରେ ପ୍ରତିବାଦ କଲେ ଯେ ତାଙ୍କ ପିଲାମାନଙ୍କୁ, ଗର୍ଭବତୀ ସ୍ତ୍ରୀମାନଙ୍କୁ ଏବଂ ରାଜ୍ୟ ସରକାରଙ୍କ ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫରୁ ଯେଉଁ ଖାଦ୍ୟ ଦିଆହେଉଛି, ସେ ଖାଦ୍ୟ ନେଲେ ନାହିଁ। ଆଜିକି 86 ଦିନ ହେଇଗଲା। ଶୁଣନ୍ତୁ ଆଜ୍ଞା, ସମଗ୍ର ଭାରତବର୍ଷରେ ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ବିଷୟ। ଏବେ ବି ଓଡ଼ିଶାରେ ଜାତିବାଦ ଅଛି ଏବଂ ଜାତିବାଦ ହେଉଛି ଆତଙ୍କବାଦଠୁ ବଡ଼ ସମସ୍ୟା। ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଶର୍ମିଷ୍ଠା ସେଠି ଗତ ନଭେମ୍ବର 2025 20 ତାରିଖରେ ସହାୟିକା ଭାବରେ ସେ ନିଯୁକ୍ତି ପାଇଛନ୍ତି। ସେ ନିଯୁକ୍ତି ପାଇବା ପୂର୍ବରୁ ସେମାନେ ବା ଉଚ୍ଚବର୍ଗର ଲୋକ ତାଙ୍କୁ ବିରୋଧ କରୁଥିଲେ, ତୁମେ ଦଳିତ ଶ୍ରେଣୀର ସେ ଝିଅକୁ ନିଯୁକ୍ତି ପତ୍ର ଦିଅନ୍ତୁ ନାହିଁ। ଯେହେତୁ ଜଣେ ପ୍ରାର୍ଥିନୀ ଆବେଦନ କରିଥିଲେ, ତାଙ୍କୁ ନିଯୁକ୍ତି ପତ୍ର ଦିଆଗଲା ଏବଂ ସେଠି ସହାୟିକା ଭାବରେ ସେ କାମ କରିବା ପାଇଁ ଯିଏ ଅଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କ ପାଖରେ ସେ ନିଯୁକ୍ତି ରହିଲେ ଏବଂ କାମ କରିବା ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ନିଯୁକ୍ତି ପତ୍ର ପାଇଲା ପରେ ଉଚ୍ଚ ବର୍ଗର ଲୋକ, ଯେହେତୁ ସେ ଦଳିତ ଅଛୁଆଁ ଶ୍ରେଣୀର ଲୋକ ବୋଲିକି ଏତେ ଜୋରରେ ପ୍ରତିବାଦ କଲେ ଯେ ତାଙ୍କ ପିଲାମାନଙ୍କୁ, ଗର୍ଭବତୀ ସ୍ତ୍ରୀମାନଙ୍କୁ ଏବଂ ରାଜ୍ୟ ସରକାରଙ୍କ ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫରୁ ଯେଉଁ ଖାଦ୍ୟ ଦିଆହେଉଛି, ସେ ଖାଦ୍ୟ ନେଲେ ନାହିଁ। ଆଜିକି 86 ଦିନ ହେଇଗଲା। ବଡ଼ ଦୁଃଖ ଓ ଅନୁତାପର ବିଷୟ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନଜାତି ସମ୍ପ୍ରଦାୟର, ଭାରତ ସରକାରର ମହାମହିମ ରାଷ୍ଟ୍ରପତି ଆଦିବାସୀ ସମ୍ପ୍ରଦାୟର। ଏମାନେ ମଧ୍ୟ କର୍ଣ୍ଣପାତ କରୁନାହିଁ, ସେ ଅଞ୍ଚଳର ବିଧାୟକ ମଧ୍ୟ କର୍ଣ୍ଣପାତ କରୁନାହିଁ। ଯଦି ଜାତିବାଦ ବଞ୍ଚିକି ରହେ, ତେଣୁ ସଂରକ୍ଷଣ, ବାବା ସାହେବ ଆମ୍ବେଦକର ଯେଉଁ ସଂରକ୍ଷଣ ଦେଇଛନ୍ତି, ତାହା ମଧ୍ୟ ରହିବ ନାହିଁ। ତେଣୁ ଏମାନେ ଆମକୁ ଦିନ ଦ୍ୱିପ୍ରହରେ ଜାତି ନାଁରେ ଅତ୍ୟାଚାର କରିବା ଏବଂ ଯେଉଁଭଳି ଭାବରେ ପ୍ରଶାସନ ନୀରବ ରହିଛି, ବିଶେଷ ଭାବରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏବଂ ବ୍ଲକ ଲେବୁଲରେ ଡବ୍ଲ୍ୟୁଓ, ୱେଲଫେୟାର ଏକ୍ସଟେନସନ୍ ଅଫିସର, ସେମାନେ କିଛି କାମ କରୁନାହାନ୍ତି। ରାଜ୍ୟ ସରକାର ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ବଳରେ ଯେଉଁ ଲୋକ ୟାକୁ କେନ୍ଦ୍ରୀଭୂତ କରୁଛି, ନ ଯିବା ପାଇଁ ପ୍ରବର୍ତ୍ତାଇଛି, ସେମାନଙ୍କୁ ଗିରଫ କରିବା ଦରକାର ଏବଂ ରାଜ୍ୟ ସରକାର ଗୃହ ବିଭାଗର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ତରଫରୁ ଯିଏ ସ୍ପେଶାଲ ଡିଜି ଅଛି, ତାଙ୍କୁ ମୁଁ ନିବେଦନ କରିବି, ସ୍ୱତନ୍ତ୍ର ଭାବରେ ତାଙ୍କ ତଦନ୍ତ ଟିମ୍ ପଠାଇ ତାଙ୍କୁ ଗିରଫ କରାଯାଉ। ସର୍ବୋପରି ଭାରତ ବର୍ଷର କଂଗ୍ରେସର ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଅପର ହାଉସ୍ ଓ ରାଜ୍ୟସଭାରେ ଯେଉଁ କଥା ଉଠାଇଛନ୍ତି, ଏହା କଂଗ୍ରେସ ପାଇଁ, ଓଡ଼ିଶାର ବସବାସ କରୁଥିବା ଦଳିତ ଆଦିବାସୀଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଅଟେ। ଏ ପ୍ରଶ୍ନକୁ ସମାହିତ ଭାବରେ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯଦି ନ ଯିବେ, ବାଧ୍ୟ ହେଇ କଂଗ୍ରେସ ତାକୁ ଏକ ଆନ୍ଦୋଳନରେ ପରିଣତ କରିବ। ଏହାକୁ ମୁଁ ବିରୋଧୀ ଦଳର ନେତାଙ୍କ ସାଥିରେ କଥା ହେଇଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ କହିବୁ, ଏହାକୁ ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ପ୍ରଶ୍ନ କରିବୁ ଏବଂ ତାର କୈଫତ ଉତ୍ତର ମଧ୍ୟ ଚାହିଁବୁ। ଆଜ୍ଞା। ରାଜ୍ୟ ସରକାର ଶୋଇଛି ଏବଂ ଗୃହ ବିଭାଗର ଗୋଇନ୍ଦା ବିଭାଗ ଶୋଇଛି, ଏସ୍ ସି ଏସ୍ ଟି department ସେ ଶୋଇଛି, ମହିଳା ଓ ଶିଶୁ ବିକାଶ ସେ ବି ଶୋଇଛନ୍ତି। ସର୍ବୋପରି ଡିଜି ଅଫିସରେ ଥିବା ସ୍ପେଶାଲ ଡିଜି ଏଚ୍ଆର୍ପିସି, ଯିଏ ଦଳିତ ଆଦିବାସୀଙ୍କ ପାଇଁ କାମ କରୁଛି, ତାହା ମଧ୍ୟ ଶୋଇଛନ୍ତି। Civil rights, citizen of civil rights, protection of civil rights ଅଛି, ତାହା ମଧ୍ୟ ଭାଓଲେଟ୍ ହେଇଛି। ତେଣୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଅଷ୍ଟିନ୍ ଟିଭି ଏତେ ଗୁଡ଼ିଏ କାମ କରିବାକୁ ଚେଷ୍ଟା କରୁଛି ଏବଂ ଅବିଳମ୍ବେ ତାକୁ ଗୃହ ବିଭାଗ ତରଫରୁ, ଡିଜିଙ୍କ ତରଫରୁ ନିର୍ଦ୍ଦେଶ ଯାଉ, ଏସ୍ପି କେନ୍ଦ୍ରାପଡ଼ା ତୁରନ୍ତ ସେଠି ପଠାଇକି ତାଙ୍କ ନାଁରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ବଳରେ ତାଙ୍କୁ କେସ୍ କରି ପଞ୍ଜୀକୃତ କରାଯାଇ ତାଙ୍କୁ ଗିରଫ କରାଯାଉ।